ନମସ୍କାର ଆଜ୍ଞା, ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ। ଆଉ ମୁଁ ଏବେ ଅଛି ବାଙ୍ଗରିପୋଷି ଆମର ରେଲୱେ ଷ୍ଟେସନ୍ ନା ପ୍ଲାଟଫର୍ମ ଟିକେଟ୍ କାଉଣ୍ଟର ପାଖରେ। ଏପଟେ ଦେଖୁଛନ୍ତି ପଛପଟେ ଟିକେଟ୍ କାଉଣ୍ଟର। ଆପଣଙ୍କୁ ଆଜି ବଢ଼ିଆ ଗୋଟେ ଜିନିଷ ଦେଖେଇବେ, ଦେଖନ୍ତୁ ଆପଣ। ଏ ମେସିନ୍ଟା ଲାଗିଯାଇଛି ଆମର ATVM, automatic ticket vending machine। ଏଠି ଟିକେଟ୍ କାଉଣ୍ଟର ନ ଛିଡ଼ା ହେଇକି ଆପଣ ଏଠାରୁ ଟିକେଟ୍ ନିଜେ ଟିକେଟ୍ କରିପାରିବେ। ଏବେ ଫାଙ୍କା ହେଇଛି, ବହୁତ ସମୟରେ ଏଠି ଲୋକ ବି ସୋରି ହେଉଛନ୍ତି ଆମର ବିଶ୍ରାମାଗାର ନାହିଁ ବୋଲି। ତ ଠିକ୍ ଅଛି, ଆପଣଙ୍କୁ ମୁଁ ଗୋଟେ ମେନ୍ ଜିନିଷ ଦେଖାଉଛି। ଆପଣ ଏଇଥିରେ ଆପଣ ନିଜସ୍ୱ ଟିକେଟ୍ କରିପାରିବେ ଲାଇନ୍ରେ ନ ଛିଡ଼ା ହେଇକି। ତ ଫାଷ୍ଟ କ'ଣ କରିବ, ବହୁତ ସାରା ଅପସନ୍ ଅଛି ଏଠି ଆପଣଙ୍କୁ। ଏତେ ଗୁଡ଼ା ଅପସନ୍ ଆପଣ ଏତେ ବୁଝିବା ଦରକାର ନାହିଁ, କନଫ୍ୟୁଜ୍ ହେଇଯିବେ ନହେଲେ। ସିମ୍ପଲ୍ ଦେଖାଉଛି ଆପଣଙ୍କୁ। ଏଠି ଆପଣଙ୍କ ଚାରିଟା ଅଛି, ଚାରିଟାର ଅଛି ଅଦର, ଅଲ୍ ଅଦର ଷ୍ଟେସନ୍। ଏଠି ଗୋଟେ ଅଛି, ଆପଣ ଏଇଠି କ୍ଲିକ୍ କରିବେ। ତାପରେ ଆସିଲା ଏମିତି ଗୋଟେ ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଆପଣ କେଉଁଠିକି ଯିବେ ସେଇ ଷ୍ଟେସନର ନାଁ ଲେଖିବେ। ମୁଁ ଧରାଯାଉ ବାରିପଦାକୁ ଯାଉଛି, ବାରିପଦା ଏଠି ଆସିଗଲାଣି। ସରି, ମିଷ୍ଟେକ୍ ହେଇଛି, ସ୍ପେଲିଂ ମିଷ୍ଟେକ୍ ଅଛି, ସେଥିପାଇଁ କ୍ଲିଅର୍ କରୁଛି। ଏବେ ଆସିଗଲା। ଏବେ BPO ସର୍ଟରେ ଆମର ଲେଖା ହେଉଛି। ଏଠି ଟଚ୍ କଲେ ଫେର୍ ଏମିତି ପଳେଇ ଆସୁଛି। ଏଠି ପଳେଇ ଆସିଲା ପରେ ଆପଣଙ୍କୁ ଏଠି ବ୍ଲିଙ୍କ୍ କରୁଛି, ଦେଖନ୍ତୁ। ଏଠି ପେ କରିବା ପାଇଁ କହୁଛି। କେତେ ଜଣ ଯିବେ? ଏଡଲ୍ଟ ଜଣେ ମୋ ପାଇଁ ଖାଲି କରିଛି, ବାଙ୍ଗରିପୋଷି ଟୁ ବାରିପଦା। ଆଉ କିଲୋମିଟର ହେଉଛି 38 କିଲୋମିଟର, ସେକେଣ୍ଡ କ୍ଲାସ୍। ମାନେ ଆମର ଦିନ 12ଟାରେ ସକାଳ ଟ୍ରେନ୍ ପଳେଇ ଯାଇଛି, ଦିନ 12ଟାର ଟ୍ରେନ୍ର ଏବେ ଟିକେଟ୍ କରିହେବ। ପେ ଅପସନ୍ରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଏମିତି ଆଉ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ମୁଁ ଦୂରକୁ ଦୂରେଇକି ଟିକେ ଦେଖାଉଛି। ତାପରେ ଏଠି ଆପଣଙ୍କର ଫେୟାର, ତାମାନେ ଟିକେଟ୍ର ଦାମ, ତାମାନେ ବାଙ୍ଗରିପୋଷିରୁ ବାରିପଦାକୁ ଯିବା ପାଇଁ କେତେ ଟଙ୍କା ଏଠି ଆସିଲା, ଲେଖାଯାଉଛି। ଏଠି ବି ଡିଟେଲ୍ସ ଲେଖାଯାଉଛି। ତାପରେ ଆପଣ କେମିତି ପେମେଣ୍ଟ କରିବେ, ଏଠି ଦେଖନ୍ତୁ ତିନିଟା ଅପସନ୍ ଅଛି: railway smart card, QR, pay using any UPI app, railway wallet। ଆମର ତ ଏଗୁଡ଼ା ନାହିଁ ସମସ୍ତେ, କିନ୍ତୁ QR pay using କରୁଛୁ ଆମେ, UPI, ତ ସେଠି କ୍ଲିକ୍ କଲେ ଏମିତି ପଳେଇ ଆସିବ ଆପଣଙ୍କର ସ୍କାନ୍ କରିବା ପାଇଁ। ଆପଣଙ୍କ ଫୋନ୍ପେ କିମ୍ବା ଗୁଗୁଲ୍ ପେର ସ୍କାନ୍ କରିବେ ଏଠି। ତାପରେ ଆପଣ ଅଟୋମେଟିକ୍ ଯେ ଯେମିତି ଆପଣ ଦୋକାନ ଗୁଡ଼ିକରେ କରୁଛନ୍ତି, ସେମିତି କରିକି ପେ କରିଦେବେ। ଟାଇମ୍ ଦେଇଛି ଏଠି କେତିକି ସେକେଣ୍ଡ, 200 ସେକେଣ୍ଡ ନା କେତେ ଥିଲା, ମୁଁ ଦେଖିପାରିଲିନି। ତ ଆଉ ରହିଛି ଏତିକି, ଏତିକି ସେକେଣ୍ଡ ଭିତରେ ଆପଣ ପେ କରିବେ। କେତେ ଟଙ୍କା ନା 10 ଟଙ୍କା। ଏଠି ଡିଟେଲ୍ସ ଆସିଯାଇଛି। ଏଠି ଆପଣ ସ୍କାନ୍ କରିକି ପେ କରିଦେଲେ ଟିକେଟ୍ ଆପଣଙ୍କ ଏଠି ପଳେଇ ଆସିବେ। ମୋର ଗୋଟେ ମୋବାଇଲ୍, ସେଥିପାଇଁ ଆପଣଙ୍କୁ ଦେଖେଇ ପାରୁନି ପ୍ରାକ୍ଟିକାଲ୍ କେମିତି ଟିକେଟ୍ଟା ଆସିଛନ୍ତି। ଏଇଟା ଅଟୋମେଟିକ୍ ପଳେଇ ଆସିବ। ଆପଣ ଏଠି ସ୍କାନ୍ କରିଦେଇକି ପେ କରିଦେଲା ମାନେ ଆପଣଙ୍କ ଟିକେଟ୍ ପଳେଇ ଆସିବ। ତ ଆମେ ତ ଟିକେଟ୍ କରିବାନି, ଯିବାର ନାହିଁ, ତ କ୍ୟାନସେଲ୍ କରିଦେଉଛି। Cancel, yes, cancel transaction, cancel ହେଇଗଲା। ତ ଭାଇ, କେମିତି ଲାଗିଲା ଭିଡ଼ିଓଟା? ଅଧିକାଂଶ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ସେୟାର କରିକି ନିହାତି ଜଣାନ୍ତୁ ଭାଇ, କେମିତି ଟିକେଟ୍ କରାଯାଏ। ଆମର ବାଙ୍ଗରିପୋଷି ରେଲୱେ ଷ୍ଟେସନ୍ ଭେଣ୍ଡିଂ, ଆମର ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ ଆସିଯାଇଛି। ଏବେ ଏଇଠୁ କାଟିକି ଜଲ୍ଦି ଜଲ୍ଦି ଯାଆନ୍ତୁ। ଓକେ, ରହିଲି ଆଜ୍ଞା। ଭଲ ଲାଗିଲା ଭିଡ଼ିଓଟାକୁ ସେୟାର କରିଦେବେ ନିହାତି।